ସରପଞ୍ଚଙ୍କ ଗୁଣ୍ଡାରାଜ, ଦଲାଲଙ୍କ ସହ ମିଶି ହରିଲୁଟ୍ କଲେ ସରକାରୀ ଯୋଜନାର ଅର୍ଥ। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରୁକୁମ୍ପା ପଞ୍ଚାୟତର ସରପଞ୍ଚଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ଆସୁଥିବା ପ୍ରତ୍ୟେକ ଯୋଜନାକୁ ଏହି ପଞ୍ଚାୟତରେ ସରପଞ୍ଚ ଓ ତାଙ୍କ ସହ ଥିବା କିଛି ଦଲାଲ ମିଶି ହରିଲୁଟ୍ କରି ବାଟମାରଣା କରିଥିବା ସୂଚନା ମିଳିଛି। ଏନେଇ ସାଧାରଣ ଲୋକଙ୍କ ପାଖରେ କିମ୍ବା ଗ୍ରାମରେ ଥିବା ସବୁ ୱାର୍ଡର ୱାର୍ଡ ମେମ୍ବରଙ୍କ ପାଖରେ ମଧ୍ୟ କୌଣସି ତଥ୍ୟ ନାହିଁ। ସରପଞ୍ଚଙ୍କ ଏପରି ମନମୁଖୀ ଶାସନରେ ୱାର୍ଡର ସମସ୍ତ ସଭ୍ୟ ଅସନ୍ତୁଷ୍ଟ ହୋଇ ପ୍ରଶାସନଙ୍କ ନିକଟରେ ମଧ୍ୟ ନିଜର ଦାବିପତ୍ର ଦେଇଥିଲେ ବି କୌଣସି ସୁଫଳ ମିଳିନଥିଲା। ସମସ୍ତ ସଭ୍ୟ ସରପଞ୍ଚଙ୍କ ଏପରି ଗୁଣ୍ଡାରାଜ କାମକୁ ତୀବ୍ର ଭାବେ ନିନ୍ଦା କରିବା ସହ ନିଜର ଇସ୍ତଫା ପତ୍ର ମଧ୍ୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତର ଦାୟିତ୍ୱରେ ଥିବା ସରକାରୀ ବାବୁଙ୍କୁ ଦେଇଛନ୍ତି। ଗୋଟିଏ ପଟେ ୱାର୍ଡର ସମସ୍ତ ମେମ୍ବର ଇସ୍ତଫା ଦେଉଥିବା ବେଳେ ଅନ୍ୟପଟେ ନୂଆରେ ଜଏନ୍ କରିଥିବା ଭିଏଲ୍ଡବ୍ଲ୍ୟୁ ଏହି ବିଷୟରେ କିଛି ଜାଣିନଥିବା ମତ ଦେଇଛନ୍ତି। ରାଜେନ୍ଦ୍ର ସାହୁ, ଗୁମ୍ପା 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଅଭିଯୋଗ ତ ଅନେକ ପ୍ରକାର ଦେଇ ଆସିଛୁ, କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗ ଦେଉଛୁ ଏଇଟା ଅଭିଯୋଗ ନାହିଁ। ଆମେ ବର୍ତ୍ତମାନ ଇସ୍ତଫା ଦେଇ ଦେଉଛୁ ନିଜର ପଦବୀରୁ। ଆଉ ଇସ୍ତଫା ଦେଇ ମାନେ ଆଜିକି 3 ବର୍ଷ ହେଲା ସରପଞ୍ଚଙ୍କର ମନମୁଖୀ ଶାସନ, ଯେଉଁ 3 ଜଣ ବ୍ୟକ୍ତି ଏ ପଞ୍ଚାୟତକୁ ଚଳାଉଛନ୍ତି, ସେମାନଙ୍କର ଯୋଗୁଁ ଆମର ଆଉ ଏଠି ଚଳିବା ପାଇଁ ଆମେ ବି ଅସମ୍ଭାଳ ହେଇଗଲୁଣି। ତେଣୁକରି ଆମେ ବାଧ୍ୟତାମୂଳକ ଏଇଠୁ ଇସ୍ତଫା। କିଛି ମାନେ ଯେତେ କୌଣସି ମାନେ ଆମେ 17ରେ ଆସିଲୁ, 17 18, 18 19, 19 20, ଏ 3 ବର୍ଷର ମାନେ ଯେତେ କାମ ପେଣ୍ଡିଂ ଅଛି ତାଙ୍କର ଅଫିସରେ ନ ରଖିକିରି କାଗଜପତ୍ର ସରପଞ୍ଚ ତାଙ୍କ ଘରେ ରଖିକିରି ଅଫିସ ସେଠି ଚଲାଉଛନ୍ତି। ସେ କୁବେର ମଲ୍ଲିକ ଆସିକିରି ଏଠି ଯାହା କହିବ ତାହା ପଞ୍ଚାୟତ ଚାଲିଛି। ପ୍ରସନ୍ନ ସାହୁ ଆସିକିରି ଯାହା କହିବ ସେ ଅନୁସାରେ କାମ ଚାଲିଛି ପଞ୍ଚାୟତର। ଯେ ଏଇ ବି ଡ଼ି ଓ ମାନଙ୍କୁ ଧରିକିରି ସେ କ'ଣ କରୁଛି ଭଗବାନ ଜଣା। ଆଉ ଏଠି ପଶେଇବାକୁ ମଧ୍ୟ ଦେଉନାହାନ୍ତି ଯେ ଆମେ କାହିଁକି ଏଠି ପଞ୍ଚାୟତରେ ରହିବୁ। ସମସ୍ତଙ୍କର ମତାମତ ନେଲୁ, ଆଜି ବାଧ୍ୟ ହୋଇ ଇସ୍ତଫାପତ୍ର। 16 ଆମର ଏଇଟା 16ଟା ପଞ୍ଚାୟତ, 16ଟା ୱାର୍ଡ଼। 16ଟା ୱାର୍ଡ଼ରୁ ଅଭିଯୋଗ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ଇଏ ଡିପିଓଙ୍କୁ ଦେଇଛୁ, ଜିପିଓଙ୍କୁ। ଜିପିଓ ନିଜେ ଆସିଥିଲେ ଚାର୍ଜରେ, ଡବ୍ଲ୍ୟୁ ସାର୍ ସିଏ ଥିଲେ, ଆସିଥିଲେ ଇନକ୍ୱାରି ପାଇଁ ଆସିଥିଲେ। ଆମର କଲେକ୍ଟରଙ୍କୁ ଦିଆହେଇଛି। ଡିପିଓ ସାର୍ ବି କଲେକ୍ଟରଙ୍କର ଇଏରେ ଡିପିଓ ସାର୍ ବି ଆସିଥିଲେ ଏଇଠି ଇନକ୍ୱାରି ପାଇଁ। ତାପରେ ଆଉ କିଛି ତାର ଫଳପ୍ରଦ କିଛି ମିଳୁନି। ଆଜି ଆସିଛୁ। ଏ ବର୍ତ୍ତମାନ ତ ଆଉ କୋଭିଡ଼ର ଇଏରେ ଅନୁସାରେ ଆମେ ତ କୁଆଡ଼େ ଯାଇପାରୁନୁ, ସଟ୍ଡାଉନ୍। ତେଣୁକରି ବାଧ୍ୟ କରିକି ଆମେ ଗ୍ରାମ ସେବକ ଯିଏ ଆମର ଅଛନ୍ତି ତାଙ୍କୁ ଦେବୁ। ବର୍ତ୍ତମାନ ଆମେ ଗ୍ରାମ ସେବକ ଆଜ୍ଞାକୁ ଆମେ ଇସ୍ତଫା ପତ୍ର। ଆଉ କ'ଣ କରିବୁ? ଯେଉଁ ସେ ଗଭର୍ଣ୍ଣମେଣ୍ଟ ଯାହା କହିବ ସେ ଅନୁସାରେ ଆମେ ତ ଆମର ନିଜର ପଦବୀରୁ ଗାଁ ଲୋକ ଯେଉଁ ଭଳିଆ ଆମକୁ ବ୍ୟବହାର ଦେଖାଉଛନ୍ତି, କାହିଁକି ଗଲ ୱାର୍ଡ଼ ମେମ୍ବର ହୋଇ, ତେଣୁକରି ତୁମେ ଏଇଠି ରହିବା ଦରକାର ନାହିଁ। ତେଣୁକରି ଆମେ ବାଧ୍ୟତାମୂଳକ ଆମେ ତାଙ୍କର କଥା ଶୁଣିକି ଆମେ ଇସ୍ତଫା ପତ୍ର ଦେଉଛୁ। ମୋ ନାଁ ଦଣ୍ଡପାଣି ବେହେରା, ମୁଁ ଏ ପଞ୍ଚାୟତର ନାୟବ ସରପଞ୍ଚ ଅଛି। ମୋର ଅଭିଯୋଗ ଏଠି ସବୁବେଳେ ସରପଞ୍ଚ ମୋର ଉପରେ ଫିଲିଂ କରୁଛନ୍ତି। ସରପଞ୍ଚ ଗ୍ରାମ ପଞ୍ଚାୟତର କାହାରି ଦୁଃଖ ସୁଖ କୌଣସି କିଛି ବୁଝୁନାହିଁ। କେଉଁ ଗ୍ରାମାଞ୍ଚଳକୁ ବି ଯାଉନାହାନ୍ତି କି ପାନୀୟ ଜଳ କଥା ବୁଝୁନାହାନ୍ତି, କାହାର ଭତ୍ତା କଥା ବୁଝୁନାହାନ୍ତି, କାହାର ରେସନ କାର୍ଡ଼ କଥା ବୁଝୁନାହାନ୍ତି। ତେଣୁକରି ମୁଁ ପ୍ରତ୍ୟେକ ଗ୍ରାମକୁ ଯାଇକି ଲୋକଙ୍କର ଭତ୍ତା, ରେସନ କାର୍ଡ଼ ଏବଂ ପାନୀୟ ଜଳ କଥା ସବୁବେଳେ ଗୁରୁତ୍ୱ ଭାବେ ବୁଝୁଛି ଏବଂ ସେ ସବୁବେଳେ ମୋତେ ହରିଜନ ଲୋକ ବୋଲି ମୋତେ ଫିଲିଂ ରଖୁଛି। ମୁଁ ଏଟା ମୁଁ ପଞ୍ଚାୟତ ମିଟିଂରେ ବି କହିଥିଲି ଯେ କହିବା ଦ୍ୱାରା ତାଙ୍କର ପଞ୍ଚାୟତର ଜଣେ ପିଅନ ଅଛି, ତାକୁ ବି ମନା କରୁଛି ଯେ ନାଇଁ କି ସିଏ ଆସିଲେ ଅଫିସ ଖୋଲିବ ନାହିଁ ବୋଲି ମନା କରୁଛି। ଏବେ ସିନା ରୋଗ ସମସ୍ୟା ହେଲା, ତା ପୂର୍ବରୁ ମୁଁ ମାସକୁ 30 ଦିନ ଯାକ ମୁଁ ସବୁବେଳେ ପଞ୍ଚାୟତରେ ଆସିକରି ପ୍ରେଜେଣ୍ଟ ରହିବି, କାରଣ ସିଏ ମୋତେ ଚାବି ବି ଦିଅନ୍ତି ନାହିଁ। ତେଣୁକରି ମୁଁ ଅଲଗା କ୍ୱାର୍ଟରରେ ଏବେ ବାଣ୍ଡାରେ ମଧ୍ୟ ଚେୟାର ପକାଇକରି ଲୋକଙ୍କର ଦୁଃଖ ସୁଖ ସବୁ ଭଲ ମନ୍ଦ ବୁଝିବି, ତାପରେ ମୁଁ ଘରକୁ ଯାଏ। 2017 ଠାରୁ ଆସିଲୁଣି, କୌଣସି ଭଲ ମନ୍ଦ କିଛି ଆମକୁ ଜଣେଇବ ନାହିଁ। ମନମୁଖୀରେ ଏକା 3 ଜଣ ଅଛନ୍ତି ଚାମଚା, ପ୍ରସନ୍ନ ସାହୁ, କୁବେର ମଲ୍ଲିକ ଆଉ ସିଏ ଆଉ ଜଣେ ନୂଆ ସାହିର ସୁନୀଲ। ସେମାନଙ୍କୁ ଧରିକରି ସବୁବେଳେ ଚାମଚାମାନଙ୍କୁ ଧରିକରି ଏକା କାମ ସବୁ କରୁଛନ୍ତି। ଆମକୁ ସବୁ ଦାଦାଗିରିରେ ରହୁଛନ୍ତି, କାରଣ ଆମେ ଯେଉଁ ଜିନିଷ ହେଲେ ବଜେଟ୍ ରଖୁ, ବଜେଟ୍ କେବଳ ଜାଣିବୁ, ଆଉ ସେ ଜିନିଷ ସରକାର ମାଧ୍ୟମରୁ ଆସିଲେ କ'ଣ କାର୍ଯ୍ୟକାରୀ ହେଉଛି ତାହା କିଛି ଜାଣିବୁ ନାହିଁ। ଯଦି ଜାଣିବୁ ଆମେ ଲୋକଙ୍କୁ ସିଏ ଦାଦା ଭଳିଆ ସବୁ ରଖିଛି, ସମସ୍ତଙ୍କୁ ଧପେଇ ସେମାନେ ସବୁ ଚାଲିଛନ୍ତି। ଆଜି ଆମେ ସମସ୍ତେ ଯାକ ଯେ ଆମେ ଲୋକ ଭୋଟ ଦେଇକରି ଆମକୁ ପଠେଇଛନ୍ତି, ଆମେ ପଞ୍ଚାୟତରୁ କିଛି ଲୋକଙ୍କ ପାଇଁ କିଛି ଗ୍ରାମାଞ୍ଚଳରେ ଲୋକଙ୍କର କିଛି କାମ କରିପାରୁନାହିଁ। ସେଥିପାଇଁ ଗ୍ରାମାଞ୍ଚଳ ଲୋକ ଆମକୁ ବିରୋଧ କରୁଛନ୍ତି। ଆଉ ସେଥିପାଇଁ ନାଇଁ ଆମେ ସେ ଗାଳି ଲୋକଙ୍କର ଶୁଣିବୁନୁ, ଆଉ ଆମେ ଆମ ପଦବୀରୁ ଆମେ ଇସ୍ତଫା ଦେଇଦେବାଟା ଭଲ। ଲକ୍ଷ୍ମଣ କହଁର, ପିଇଓ ସୁଡ୍ରୁକୁମ୍ପା ଜିପି। ମୁଁ ତ ସେଇ ଉପରେ କିଛି କହିପାରିବି ନାହିଁ। ମୁଁ ଆଜକୁ ପାଖାପାଖି 6 7 ମାସ ହେଲା ଜଏନ୍ କରିକି, ମାର୍ଚ୍ଚ ମାସରୁ ମୁଁ ଦାୟିତ୍ୱ ନେଇଛି। ତେଣୁ ୟା ଉପରେ ମୁଁ ଆଉ ଅଧିକ କିଛି କହିବାକୁ ସେମାନଙ୍କର ଅଧିକାରୀଙ୍କୁ ଏ ବିଷୟରେ ଜଣାଇ ପାରିବେ। ଆଉ ମୁଁ ତ ଏଇ ଉପରେ କିଛି କରିବି।